ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ମୁଁ ଆଜି ଦଶମ ଶ୍ରେଣୀ ଓଡ଼ିଆ ବହିର ଆଜି ଏହାର ସୂଚୀପତ୍ରକୁ ମୁଁ ଡିସ୍କସନ୍ କରିବି, ଯାହାଫଳରେ ତମେମାନେ ଜାଣିପାରିବ କି ତମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଆସିବ। ତ ଚାଲ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ, ଏହି ଭିଡ଼ିଓକୁ ମଝିରେ ସ୍କିପ୍ କରିବ ନାହିଁ, ନହେଲେ ତମମାନଙ୍କୁ ବୁଝା ପଡ଼ିବ ନାହିଁ କି କେଉଁ ପାଠ, ତା'ର ଲେଖକ କିଏ ଅଛନ୍ତି, ଆଉ ତା'ର ପୃଷ୍ଠା ନମ୍ବର କ'ଣ, ଆଉ କେଉଁ ପାଠ ଗୁଡ଼ାକ ଏହି ବୋର୍ଡ଼ ଏକ୍ଜାମ୍ରେ ଆସିବ, କେଉଁ ପାଠ ଗୁଡ଼ାକ ନାହିଁ, ତାହା ଜାଣିପାରିବ ନାହିଁ। ସେଥିପାଇଁ ଭିଡ଼ିଓରେ ହିଁ ଲାଗି ରୁହନ୍ତୁ। ତ ଚାଲ ଭିଡ଼ିଓକୁ ଏବେ ଆରମ୍ଭ କରିବା। ପିଲାମାନେ, ତମମାନଙ୍କର ବହିର ପ୍ରଥମରେ ହିଁ ପ୍ରସଙ୍ଗ, କବି ବା ଲେଖକ ଆଉ ପୃଷ୍ଠା ନମ୍ବର ଦେଇଦେଇଥିବ। ଏବେ ଆମେ ପଦ୍ୟ ଗୁଡ଼ାକ ଡିସ୍କସନ୍ କରିବା। 1 ନମ୍ବର ପଦ୍ୟ ହେଲା ବନ୍ଦେ ଉତ୍କଳ ଜନନୀ। ଏହାକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପୃଷ୍ଠା ନମ୍ବର 1। ପୁଣି ପଦ୍ୟ 2ରେ ଆସିଲା ଭୀମଙ୍କ ସିଂହନାଦ ରଡ଼ି। ଏହାକୁ ଲେଖିଛନ୍ତି ସାରଳା ଦାସ। 3 ନମ୍ବର ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହାକୁ ଲେଖିଛନ୍ତି କବି ଉପେନ୍ଦ୍ର ଭଞ୍ଜ। ପୁଣି ପଦ୍ୟ 4 ଚିଲିକାରେ ସାୟାନ୍ତନ ଦୃଶ୍ୟ। ଲେଖିଛନ୍ତି ଚିଲିକାରେ ସାୟାନ୍ତନ ଦୃଶ୍ୟ। ସାୟାନ୍ତନର ଅର୍ଥ ପିଲାମାନେ ସନ୍ଧ୍ୟା, ସନ୍ଧ୍ୟାକାଳୀନ ଦୃଶ୍ୟ। ଏହି ବିଷୟରେ ଲେଖିଛନ୍ତି କବି ରାଧାନାଥ ରାୟ। ପୁଣି 5 ନମ୍ବର ପଦ୍ୟ ହେଲା ମଙ୍ଗଳେ ଅଇଲା ଉଷା। ଏହାକୁ ଲେଖିଛନ୍ତି ଗଙ୍ଗାଧର ମେହେର। 6 ନମ୍ବର ପଦ୍ୟ ହେଲା ଜାଗ ବନ୍ଧନ ହରା। ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। ପୁଣି ଲାଷ୍ଟ ପଦ୍ୟ ସର୍ବସଂହା ମାଟି। ଏହାକୁ ଲେଖିଛନ୍ତି ବିଦ୍ୟୁତ୍ ପ୍ରଭା ଦେବୀ। ପିଲାମାନେ, ଏଇଟା ଜଣେ ଲେଡ଼ିଟା, ବିଦ୍ୟୁତ୍ ପ୍ରଭା ଦେବୀ। ପୁଣି ପିଲାମାନେ, ଏବେ ଯିବା ଗଦ୍ୟ ଉପରକୁ। ପିଲାମାନେ, ପଦ୍ୟ ଥିଲା 7ଟି, କେବଳ 7ଟି ହିଁ ତମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଏବେ ଦେଖିବା ଗଦ୍ୟ ବିଭାଗକୁ। ଗଦ୍ୟ ବିଭାଗର ପ୍ରଥମ ପାଠ ହେଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ତାଙ୍କ ବିଷୟରେ ହିଁ ଏହି ପାଠଟି ହୋଇଛି। ଏହାକୁ ତାଙ୍କ ଜୀବନ ଓ ସାହିତ୍ୟ କୃତି ବିଷୟରେ ଏହି ପାଠରେ ପଢ଼ିବ। ପୁଣି 9 ନମ୍ବର ପାଠ ଜନ୍ମଭୂମି। ଜନ୍ମଭୂମିକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୁଣି 10 ନମ୍ବର ପାଠ ବା ତୃତୀୟ ପାଠ ସଭ୍ୟତା ଓ ବିଜ୍ଞାନ। ଲେଖିଛନ୍ତି ବଂଶୀଧର ସାମନ୍ତରାୟ। ପୁଣି ଚତୁର୍ଥ ନମ୍ବର ପାଠ ମାତୃଭାଷା ଓ ଲୋକଶିକ୍ଷା। ଲେଖିଛନ୍ତି ଗୋଲକ ବିହାରୀ ଧଳ। ପୁଣି ପଞ୍ଚମ ପାଠ ନରେନରୁ ବିବେକାନନ୍ଦ। ଲେଖିଛନ୍ତି ଶରତ କୁମାର ମହାନ୍ତି। ପୁଣି ଷଷ୍ଠ ନମ୍ବର ବା ଲାଷ୍ଟ ପାଠ 6 ନମ୍ବର ପାଠ ହେଉଛି ଓଡ଼ିଆ ସାହିତ୍ୟ କଥା ପ୍ରସ୍ତୁତି ସିଲାବସ୍ କମିଟି। ଏହାକୁ ପିଲାମାନେ ଏହି ବହିକୁ ଯିଏ ବନେଇଛି ସେ ହିଁ ଏହି ପାଠକୁ ଲେଖିଛନ୍ତି। ଏହି ପାଠ ଭିତରେ ସମସ୍ତ କବିଙ୍କ ବିଷୟରେ ରଚନା କରାଯାଇଛି। ଏହାକୁ ଆମେ ସବୁଠାରୁ ଶେଷ ଗଦ୍ୟ ଅନୁସାରେ ଆମେ ଦେଖିବା। ପିଲାମାନେ, ଗଦ୍ୟରେ ତମମାନଙ୍କର 6ଟି ଗଦ୍ୟ ଥିଲା ଏବଂ ପଦ୍ୟରେ ଥିଲା 7ଟି। ପୁଣି ଏବେ ଯିବା ଗଳ୍ପ ବିଭାଗକୁ। ଗଳ୍ପ ବିଭାଗ ବା ଗପ ଗୁଡ଼ାକରେ ତମର 3ଟି ପାଠ ଦେଇଛି। 3ଟି ପାଠ ବୋର୍ଡ଼ ଏକ୍ଜାମ୍ରେ ପଢ଼ିବ। ପ୍ରଥମ ପାଠ ହେଲା କାଠ। ଲେଖିଛନ୍ତି ବସନ୍ତ କୁମାର ଶତପଥୀ। ସେକେଣ୍ଡ ଗଳ୍ପ ହେଲା କାଳର କୋପଳ ତଳେ। ଲେଖିଛନ୍ତି ନନ୍ଦିନୀ ଶତପଥୀ। ପୁଣି ତୃତୀୟ ନମ୍ବର ଗଳ୍ପ ହେଲା ବେଲ ଅଶ୍ୱତଥ ଓ ବଟବୃକ୍ଷ। ଲେଖିଛନ୍ତି ରବି ପଟ୍ଟନାୟକ। ପିଲାମାନେ, ଏ 3ଟା ହେଇଗଲା ଗଳ୍ପ। ଏବେ ତମମାନଙ୍କର ଏକାଙ୍କିକା 2ଟି ଏଡ଼୍ ହୋଇଛି। ଏକାଙ୍କିକା 2ଟି ହେଲା, ପ୍ରଥମଟି ହେଲା ଫଲ୍ଗୁ। ଲେଖିଛନ୍ତି ମନୋରଞ୍ଜନ ଦାସ। ଦ୍ୱିତୀୟଟି ହେଲା କୋଣାର୍କ। ଲେଖିଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ପିଲାମାନେ, ଟୋଟାଲି ତମମାନଙ୍କର ଏହିପରି ଭାବରେ ସିଲାବସ୍ଟି ଥିଲା। ପ୍ରଥମେ ପଦ୍ୟ ହେଉଛି 7ଟି, ପୁଣି ଗଦ୍ୟ ହେଉଛି 6ଟି, ପୁଣି ଗଳ୍ପ ହେଉଛି 3ଟି, ଏକାଙ୍କିକା ହେଉଛି 2ଟି। ଏହିପରି ଭାବରେ ତମମାନଙ୍କର ସାହିତ୍ୟର ଏତିକି ସିଲାବସ୍ରେ ହିଁ ବୋର୍ଡ଼ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ରହୁଛି ପିଲାମାନେ, ଧନ୍ୟବାଦ।